ସକାଳୁ ସକାଳୁ ମନ୍ଦିରରୁ ଫେରୁଥାଏ ରୁଦ୍ରିକା। ଠିକ୍ ସେହି ସମୟରେ ନାଗେଶ ତରତର ହୋଇ ମନ୍ଦିରକୁ ଯାଉଥାଏ, କାରଣ ନାଗେଶ ସେଦିନ ବିଲାତକୁ ପାଠ ପଢ଼ିବା ପାଇଁ ଯିବେ। ମନ୍ଦିରରେ ପହଞ୍ଚିବା ପରେ ନାଗେଶ ପ୍ରଭୁ ଶିବଙ୍କୁ ପ୍ରଣାମ କରି ତା ପ୍ରେମର ଭିକ୍ଷା ମାଗିଲେ। ସେ ଗରିବ ଝିଅ ରୁଦ୍ରିକାଙ୍କୁ ନିଜ ଜୀବନସାଥୀ ରୂପେ ପାଇବାକୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ନାଗେଶ ଫେରୁଥାଏ। ଏପଟେ ରୁଦ୍ରିକା ନାଗେଶ ନାଁରେ ମାନସିକ କରି ଘରକୁ ଫେରୁଥିବା ସମୟରେ ରୁଦ୍ରିକାଙ୍କର ଆକ୍ସିଡେଣ୍ଟ ହେଲା। ଚାହୁଁ ଚାହୁଁ ଏକଥା ଚାରିଆଡ଼େ ବ୍ୟାପିଗଲା। ହେଲେ ନାଗେଶ ସେ ପର୍ଯ୍ୟନ୍ତ ଜାଣିନଥାଏ କି ତା ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସେହି ମୁହୂର୍ତ୍ତରେ ନାଗେଶର ଡ୍ରାଇଭର ସଙ୍ଗେ ସଙ୍ଗେ ବ୍ରେକ୍ ମାରିଲେ ଆଉ ନାଗେଶ ଦେଖିଲେ ଯେ ଆଗ ରାସ୍ତାରେ ଲୋକମାନେ ଠୁଳ ହୋଇଛନ୍ତି। ହେଲେ ନାଗେଶର ବହୁତ ଲେଟ୍ ହେଉଥାଏ, ହେଲେ ସେହି ବାଟ ଦେଇ ଯିବା ଆଉ ସମ୍ଭବ ନଥିଲା। ତେଣୁ ସେପଟେ ଥିବା ଏକ ସର୍ଟକଟ୍ ବାଟରେ ଏୟାରପୋର୍ଟ ଆଡ଼କୁ ଚାଲିଲେ ନାଗେଶ। ଏୟାରପୋର୍ଟରେ ପହଞ୍ଚିବା ପରେ ନାଗେଶ ଜାଣିବାକୁ ପାଇଲେ ଯେ ଫ୍ଲାଇଟ୍ ଆସିବାକୁ ଆହୁରି 2 ଘଣ୍ଟା ବାକି ଅଛି। ତେଣୁ ନାଗେଶ ଏୟାରପୋର୍ଟର ୱେଟିଂ ହଲ୍ରେ ବସି ହ୍ୱାଟ୍ସଅପ୍ କାଢ଼ି ଦେଖିଲେ। ଏମିତି ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁ ଦେଖୁ ନାଗେଶର ମୋବାଇଲରେ ରୁଦ୍ରିକାର ଆକ୍ସିଡେଣ୍ଟ ଫଟୋ ଆସିଲା। ଏହା ଦେଖି ନାଗେଶ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସଙ୍ଗେ ସଙ୍ଗେ ନାଗେଶ ହସ୍ପିଟାଲକୁ ଗଲେ। ଆଉ ସେଠାରେ ନାଗେଶ ଜାଣିବାକୁ ପାଇଲେ ଯେ ସେ ଆକ୍ସିଡେଣ୍ଟରେ ରୁଦ୍ରିକା ସବୁଦିନ ପାଇଁ ଅନ୍ଧୁଣୀ ହୋଇଯାଇଛି। ପିଲାଦିନେ ରୁଦ୍ରିକା ସହିତ ମିଛିମିଛିକା ବାହାଘର ଅନ୍ଧପୁଟୁଳି ଖେଳିଥିବା ନାଗେଶ ଏମିତି ଅବସ୍ଥାରେ କେମିତି ରୁଦ୍ରିକାଙ୍କୁ ଭୁଲିଯିବେ। ଶେଷରେ ବିଲାତ ନଯାଇ ନାଗେଶ ରୁଦ୍ରିକାଙ୍କୁ ବାହା ହୋଇ ସାରା ଜୀବନ ପାଇଁ ତାଙ୍କର ସେବା କଲେ। ତେଣୁ ଦର୍ଶକ ବନ୍ଧୁ, ପ୍ରକୃତ ପ୍ରେମ କେବେ ହାରେ ନାହିଁ। ଆପଣମାନେ ଯଦି କାହାକୁ ସଚ୍ଚା ପ୍ରେମ କରିଛନ୍ତି ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।